ବର୍ତ୍ତମାନ ଯାହା ସୂଚନା ମିଳୁଛି ଇତିହାସ ରଚିଲେ ଋଷଭ ପନ୍ଥ ଏଭଳି କରିବାରେ ହେଲେ ସପ୍ତମ ଖେଳାଳି। ତେବେ ସୂଚନା ଅନୁସାରେ 2024 IPLର 17ତମ ସିଜିନ୍ରେ ପ୍ରାୟ ପ୍ରତ୍ୟେକ ମ୍ୟାଚ୍ରେ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଜୟପୁରରେ ସ୍ୱୟଂ ମାନସିଂହ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ IPL 2024ର ନବମ ମ୍ୟାଚ୍ ଖେଳାଯାଇଛି। ଆଉ ଏହି ମ୍ୟାଚ୍ ପାଇଁ ପଡ଼ିଆରେ ପ୍ରବେଶ କରିବା ମାତ୍ରେ ଦିଲ୍ଲୀ ଅଧିନାୟକ ଋଷଭ ପନ୍ଥ ତାଙ୍କ ନାମରେ ଏକ ବିଶେଷ ସଫଳତା ହାସଲ କରିଛନ୍ତି। ସେ ବର୍ତ୍ତମାନ IPLରେ DC ପାଇଁ 100ଟି ମ୍ୟାଚ୍ ଖେଳି ଇତିହାସରେ ପ୍ରଥମ ଖେଳାଳି ହୋଇଛନ୍ତି। IPLରେ ଗୋଟିଏ ଦଳ ପାଇଁ 100ଟି ମ୍ୟାଚ୍ ପୂରଣ କରିବାରେ ସେ ସପ୍ତମ ଖେଳାଳି ହୋଇପାରିଛନ୍ତି। ପନ୍ଥ ବର୍ତ୍ତମାନ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ସର୍ବାଧିକ ଖେଳିଥିବା ଖେଳାଳି ହୋଇପାରିଛନ୍ତି। ଏପର୍ଯ୍ୟନ୍ତ ଏ ରେକର୍ଡ ଅମିତ ମିଶ୍ରାଙ୍କ ନାମରେ ଥିଲା, ଯିଏ 10ଟି ଅଲଗା ଅଲଗା ସିଜିନ୍ରେ DC ପାଇଁ ମୋଟ 69ଟି ମ୍ୟାଚ୍ ଖେଳିଥିଲେ। ଶ୍ରେୟସ ଆୟର ମଧ୍ୟ ତାଙ୍କ କ୍ୟାରିୟରରେ 7 ସିଜିନ୍ ଦିଲ୍ଲୀରେ ପ୍ରତିନିଧିତ୍ୱ କରିଛନ୍ତି, ଯେଉଁଥିରେ ସେ ମୋଟ 87ଟି ମ୍ୟାଚ୍ ଖେଳିଛନ୍ତି। ଦିଲ୍ଲୀ ପାଇଁ ଚତୁର୍ଥ ସର୍ବାଧିକ ମ୍ୟାଚ୍ ଖେଳିଥିବା ଖେଳାଳି ହୋଇଛନ୍ତି ଡେଭିଡ୍ ୱାର୍ଣ୍ଣର, ଯିଏ ଏହି ଫ୍ରାଞ୍ଚାଇଜ୍ ପାଇଁ 82ଟି ମ୍ୟାଚ୍ ଖେଳିଛନ୍ତି। ଯଦିଓ ବୀରେନ୍ଦର ସେହୱାଗ ଅବସର ନେଇଛନ୍ତି, ସେ ତାଙ୍କ IPL କ୍ୟାରିୟରରେ DC ପାଇଁ 79ଟି ମ୍ୟାଚ୍ ଖେଳିଛନ୍ତି।